चौराशी मसीह होटेल है निजे न कले 10 टଙ୍କା 5 ଟଙ୍କା ମିଲ୍ ହେଉଥିଲା ଆରମ୍ଭ। ମଟନ ଅଗ୍ନିକା କେବଳ ବୁଧବାର ଶୁକ୍ରବାର ରବିବାର ହଉଛି। ମାଲିକେ ବୁଝିଲେ ମଉସା ସାଙ୍ଗେ କଥା ହଉକା ଗୋଟେ ଇଣ୍ଟରେଷ୍ଟିଂ କଥା ମଉସାଙ୍କ ପାଟିରୁ ଶୁଣିବାକୁ ମିଳିଲା। ଆଉ ଦେଖନ୍ତୁ ପୁରୁଣା ଲୋକଙ୍କର ପୁରୁଣା କାଳିଆ କଥା ବ୍ରହ୍ମଜ୍ଞାନ ସହିତ ସମାନ ବୁଝିଲେ। କହିଲେ ମୁଁ କହିଲି ମଉସା ଆଉ ରାତିରେ କାହିଁ ଖୋଲୁନାହାନ୍ତି, ରାତିରେ ତ ଭଲ ବେପାର ହେବ। ମଉସା କହିଲେ ପୁଅ ରାତିରେ ଖୋଲନ୍ତି ବେପାର ଭଲ ହେବ, କିନ୍ତୁ ରାତିରେ ସବୁ ଭଦ୍ର ଲୋକମାନେ ଆସନ୍ତି ବୁଝିଲେ। ଆସିବେ ନମସ୍କାରଟେ ପକେଇ ଖାଇବେ ପିଇବେ ବସିବେ। ଆଉ ଯେଉଁ ପାଦୁକ ପାଣି ପକେଇଥିବେ ଆଉ ଗଲା ବେଳକୁ ଯେଉଁ ଭଦ୍ର ପାଣି ଦେବେ ଆଉ ପୁରା କାନ ପବିତ୍ର ହେଇଯିବ। ଆମର ଦରକାର ନାହିଁ ରାତି ଅଧିଆ ବେପାର। ଆପଣ ତ ବୁଝିପାରୁଥିବେ କ'ଣ ମଉସା କହିବାକୁ ଚାହୁଁଛନ୍ତି। Petua Nana. ମାଲିକେ ଓଳିକି ଆଉ ସବୁ ଭଲଟି? ଆଉ ବହୁତ ଦିନ ହେଲାଣି ମଟନ ଫଟନ ଟିକେ ଖିଆ ହେଇନି। ଆଜି ଯିବା ଗୋଟେ ବଢ଼ିଆ ଜାଗା ମଟନ ଖାଇବା। ଆଉ ଲୋକେସନ୍ ମିଳିଛି, ଆମ ସହିତ ଆସିଛନ୍ତି ଆଉ ମୋର ଗୋଟେ ଅତି ଅନ୍ତରଙ୍ଗ ବନ୍ଧୁ କୁନାଲ, ଆଉ ତା ସହିତ ମୋ ଗୁରୁଦେବ ଯିଏକି ପଛରେ ଲୁଚିକି ବସିଛନ୍ତି। ଏ ଦେଖନ୍ତୁ ଏ ଆଙ୍କରି ଯୋଗୁଁ ମୁଁ ଭିଡ଼ିଓ କରିଛି। ହଉ ଆମେ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଲୋକେସନ୍, ବଢ଼ିଆ ଜାଗା। ଖାଇଲା ପରେ ଦେଖିବା କ'ଣ କେମିତି ଲାଗୁଛି। ହଉ ମାଲିକେ ଆମେ ଆସି ପହଞ୍ଚିଗଲୁ ଯେଉଁ ହୋଟେଲ କଥା ଆପଣଙ୍କୁ କହୁଥିଲି। ଚମ୍ପିୟନ ମାର୍କା ମଟନ ମିଳେ। ଆଉ ହୋଟେଲ ହେଲା ନାଁ ହେଲା ହୋଟେଲ କୁନୁ। ମାନେ ଏମିତି ଭିଡ଼ିଓ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। चौराशी मसीह होटेल है छोट होटेल। हाँ तापर 90 मसीह एठिक आसिलु भाई मैद्रपाड़ थिलु डाक्तरखाना पाखे आठी पलि आसलु। एठू चलती 10 ଟଙ୍କା 5 ଟଙ୍କା ମିଲ୍ ହେଉଥିଲା ଆରମ୍ଭ। ତାପରେ 10 ଟଙ୍କାରୁ ବଢ଼ିଲା ଆସ୍ତେ ଆସ୍ତେ। ମଟନ ଅଗ୍ନିକା କେବଳ ବୁଧବାର ଶୁକ୍ରବାର ରବିବାର ହଉଛି। ଆଉ ଚିକେନ ପ୍ରାୟ ସବୁଦିନ ଆମ ଘର ମୈଦ୍ରପାଳ। ଦେଖୁଥିବେ ଏଠି କାଠ ଚୁଲିରେ ଚାଲିଛି ରୋଷେଇ। ଆଉ ଭାତ ସରିଯାଇଥିଲା, ଭାତଟା ବସିଛି। ଆଉ ଏଠି ଚିପ୍ସ, ଆଉ ଏଠି ମଟନ ମଉସା ଆମ ପାଇଁ ଯତ୍ନରେ ରଖିଛନ୍ତି ମଟନ ଟିକେ। ଆଉ ମଟନ ସରିଯାଇଥିଲା, ମଉସାଙ୍କୁ କହିଥିଲୁ ଫୋନ୍ କରିକି ଆଉ ମଉସା ମଟନ ଟିକେ ରଖିଦେବେ। ଆଉ ସେଇ ହିସାବରେ ମଉସା ଆମ ପାଇଁ ମଟନ ରଖିଛନ୍ତି ଆଉ ତା ସାଙ୍ଗରେ ଚୁଙ୍ଗୁଡ଼ି ରଖିଛନ୍ତି। ଆମେ ପହଞ୍ଚୁ ପହଞ୍ଚୁ 3ଟାରୁ 3:30 ହେଇଗଲା। ଆଉ ଚୁଙ୍ଗୁଡ଼ି ରଖୁଛନ୍ତି ତ ମସ୍ତ ଦେଖାଯାଉଛି। ଭଜା ଅଛି, ମାଛ ତରକାରୀ ଅଛି। ମଉସା ଏ କ୍ଲାସ୍ ଲୋକ, ଆଉ କମ୍ପ୍ଲିମେଣ୍ଟାରୀ ପାମ୍ପଡ଼ଟା ଦେଇଛନ୍ତି ଖାଇବାକୁ। ଯେହେତୁ ଫାଙ୍କା ବସିଛୁ ଖାଉ କହ ଆଉ ଆଖୁ ଆଉ ମାଖଣା ବଢ଼ିଆ ହେଉଛି ବୁଝିଲେ। ଆଉ ବହୁତ ପୁରୁଣା ହୋଟେଲ। ହଁ ଖାଇବ ବଢ଼ିଆ ଲାଗିବ। ମୁଁ ଭିତରୁ ଯାଇଥିଲି ଦେଖିଲି ବାସ୍ନା ବଢ଼ିଆ। ପୁରା ଗରମା ଗରମ ଆସିକି ରେଡ଼ି ହେଲା, କିନ୍ତୁ ତାଙ୍କ ପାଖରେ ରେଡ଼ି ହେଲା, ମୋ ପାଖରେ ଏପର୍ଯ୍ୟନ୍ତ ଆସିନି। ଏ ଜିନିଷଟା ଆସିକି ଏବେ ପହଞ୍ଚିଲା। ମହୁ ଆଉ ଗୋଟେ ବଢ଼ିଆ ଜିନିଷ ଆସିବ, ଚୁଙ୍ଗୁଡ଼ି। ମଟନ ପୁରା ରେଡ଼ି ଦେଖୁଛ ତ। ଆଳୁ ଗୋଟେ ପୁରା ବଡ଼ ସାଇଜ୍ ଆଳୁ। ଆସିଲେ ମଟନ 1 2 3 4 ଆଉ ଗୋଟେ 5 ପିସ୍ ଭଳିଆ ଦେଇଛନ୍ତି। ଝୋଳ ବାସ୍ନା ମସ୍ତ ବାସ୍ନା ହେଉଛି ସତରେ, ବଢ଼ିଆ ବାସ୍ନା। ପହଞ୍ଚିଲା ଗରମା ଗରମ ଚୁଙ୍ଗୁଡ଼ି ଆଳୁ। ଦେଖନ୍ତୁ ଚୁଙ୍ଗୁଡ଼ି ଆଉ ତା ସାଙ୍ଗରେ ଆଳୁ, ସେ ପୁରା ଝୋଳ ହେଇଛି। ଯାହାକୁ ସର୍ଭିସ୍ 1 ନମ୍ବର। ଆଉ କଥା ହେଲା ସ୍ନେହ ପ୍ରେମ, ଖାଇବା। ଏଟା ହେଲା ବାଦାମ ଚଟଣି। ମାଲିକେ ଖାଇବା ଆସିକି ପହଞ୍ଚିଗଲା ବୁଝିଲେ। ଏଇ ଉଷୁନା ଭାତ ତା ସାଙ୍ଗରେ ମଉସା ଦେଇଛନ୍ତି ଯେଉଁ ବାଦାମ ଚୂଡ଼ା ଆଉ ଚିପ୍ସ, ପିଆଜ, ଲେମ୍ବୁ, ଖାଇବାର ଯେତିକି ସରଞ୍ଜାମ ସବୁ ରେଡ଼ି କରି ଦେଇଥିଲି। ଆଉ ସିଏ ପୁଣି ସ୍ନେହ ବରା ବୁଝିଲେ। ଖାଇବା ସବୁଠି ମିଳିବ, କିନ୍ତୁ ସ୍ନେହ ଏଇଠି ଯେଉଁ ଟିକେ ସ୍ନେହ ପାଇଁ ଆମେ ଏତେ ବାଟ ଦୌଡ଼ି ଆସିଥିଲୁ। ତା ସହିତ ମଉସାଙ୍କର ମଟନ ଦେଖନ୍ତୁ, ମଟନ ଝୋଳ ବହୁତ ମାନେ ପାଣି ଝୋଳ ଅଛି। ଆଉ ଟେଷ୍ଟ ବଢ଼ିଆ। ବହୁତ ଜାଗାରେ ଆପଣ ଖାଇଥିବେ
गोटे बहलिया झोल थी कि टेस्ट नथिबो एटा पूरा पानी झोल आसना तो महकी जाऊँचे एबे खाई देखा कौन केमती लगुच बुझे आग टे भातरे मटन गोलेबा आलू टे नवा बिना आलू मटन मजा नहीं से मौसा मटन आलू टे पकाते ओहो आसला मटन पूरा एक बढ़िया है मटन बुझे खाई बादाम बादाम चूड़ाटा अच्छा देखिए चुंगुड़ी आलू तरकारी घर मैंने हुए चुंगुड़ी आलू तरकारी पूरा रेडी खाଇବା बहुत बढ़िया मौसा भी बहुत बढ़िया लोग बहुत बढ़िया आसନ୍ତୁ खाଇବା ପାଇଁ ବହୁତ ବଢ଼ିଆ ଲାଗେ ଟେଷ୍ଟ କଲେ जबरदस्त बादाम चटनी खाଇବା टेस्ट जमी रेट भी सेमती मटन मिल प्राइस 150 टका चुंगुड़ी मूल्य 120 टका लोकेशनटा आपको कहूँ भल से शुणी दियो जदि आप कटक भुवनेश्वर दे आसुँच नखरा छकरू भितर को पशिबे ईस्ट कॉलेज आड़िकी ईस्ट कॉलेज जस्ट क्रॉस करेंगे डाहाण पटे पड़ो त्रिनाथ बजार छक से छक मुंडे आरंभ होका मौसा होटेल बुझे आपड़ निश्चय आसी भिजिट करूँ खाଇବା एक नंबर आ सहित मौसा भी बहुत बढ़िया लोक कथा स्नेह और आदर आप कौटी पाइबे एमती वीडियो देखो आम चैनल को लाइक और सब्सक्राइब करूँ चैनल नाटा पेटुआ नाना भूलिए हौ मालिके रोच ओलिकी।